ଖରାଦିନ ପୂର୍ବରୁ ଅସମ୍ଭାଳ ହେଲାଣି ପାନୀୟ ଜଳ ସମସ୍ୟା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବଡ଼ସଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମରେ ଅସମ୍ଭାଳ ହେଲାଣି ପାନୀୟ ଜଳ ସମସ୍ୟା। ଖୁନ୍ତାପସି ଗ୍ରାମ କଲୋନୀ ସାଇଟାରେ ପାନୀୟ ଜଳ ସମସ୍ୟାକୁ ନେଇ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଗ୍ରାମରେ 40ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିଲେ ହେଁ ସେମାନଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା ନଥିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଖୁନ୍ତାପସି କଲୋନୀ ସାହିରେ ତିନିଟି ନଳକୂପ ଥିବାବେଳେ ଦୁଇଟି ନଳକୂପ 2ରୁ 3 ମାସ ହେବ ଅଚଳାବସ୍ଥା ଥିବାରୁ ଗୋଟିଏ ନଳକୂପ ଉପରେ ନିର୍ଭର କରିଥାନ୍ତି ଲୋକେ। ହେଲେ ନଳକୂପକୁ 5ରୁ 10 ମିନିଟ୍ ଧରି ମାରିବା ପରେ ସେଥିରୁ ପାଣି ବାହାରିଥାଏ। ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ସବୁ ଗ୍ରାମାଞ୍ଚଳରେ ଜିଲ୍ଲା ଖଣିଜ ପାଣ୍ଠିରୁ ଉଚ୍ଚସ୍ତରୀୟ ପାନୀୟ ଜଳ ଯୋଗାଣ ସୁବିଧା ଥିବାବେଳେ ଗାଁକୁ ବର୍ତ୍ତମାନ ସୁଦ୍ଧା କୌଣସି ସୁବିଧା ହୋଇନାହିଁ। ପାନୀୟ ଜଳ ପାଇଁ ସରପଞ୍ଚଠୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସାଧାରଣତଃ ଗ୍ରୀଷ୍ମ ଋତୁକୁ ଛାଡ଼ିଦେଲେ ଅନ୍ୟ ଋତୁରେ ପାନୀୟ ଜଳ ସମସ୍ୟା ଦେଖାଦିଏନି। କିନ୍ତୁ ବର୍ତ୍ତମାନ ଖରାଦିନ ଆଗରୁ ସରକାରୀ ନଳକୂପଗୁଡ଼ିକରେ ଗୋଳିଆ ପାଣି ସହ ବିଳମ୍ବରେ ଜଳ ବାହାରିବା ସହ ସେହି ଗୋଳିଆ ପାଣିକୁ ଲୋକେ ପିଇ ବିଭିନ୍ନ ରୋଗଗ୍ରସ୍ତ ହେଉଛନ୍ତି ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ଏଥିପ୍ରତି ଏବେଠୁ ଗ୍ରୀଷ୍ମ ଋତୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଣ ବିଭାଗ ଦୃଢ଼ ପଦକ୍ଷେପ ନେଲେ ପାନୀୟ ଜଳ ସମସ୍ୟା ଦୂର ହୋଇପାରିବ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଟା ତ 2 ମାସ ହେଲାଣି ଲଗା ହେଇଥିଲା ପାଇପ୍। ତାପରେ ପାଇପ୍ଟା ତ ଫାଟି ଯାଇଛି। ତାପରେ ବି ଆଉ କୌଣସି ଷ୍ଟେପ୍ ବି ନିଆଯାଉନି କି ଆଉ ନଳକୂପଟା ବି ଠିକ୍ କରାହେଇନି ଆଉ ଏପର୍ଯ୍ୟନ୍ତ ଆଉ। ଆଜ୍ଞା, ଆମ ଗାଁରେ 200 ଲୋକ ରହୁଛନ୍ତି। ତିନିଟା ନଳକୂଅ, ତିନିଟା ନଳକୂଅରୁ ଦୁଇଟା ଖରାପ ହେଇଯାଇଛି ଆଉ ଗୋଟିଏ ନଳକୂଅ ଭଲ ଅଛି। ଦୁଇଟା ନଳକୂଅରେ ବହୁତ ଗୋଳିଆ ପାଣି ବାହାରୁଛି ଏବଂ ଆମେ ସରପଞ୍ଚ ବି କହିଲୁ, ସରପଞ୍ଚ ବି କିଛି ପଦକ୍ଷେପ ନେଉନାହାନ୍ତି। ଗୋଳିଆ ପାଣି 2 ବର୍ଷ ପାଖାପାଖି ହେଇସାରିଲା। ପାଲଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।